ଗୋଟେ କଥା ଶୁଣିଛ ନା, ମୁଁ ଅଙ୍ଗନବାଡି ଯାଇଲି ଅଣ୍ଡା ଆଣିବା ପାଇଁ। ଆସିଲା ବେଳକୁ ମୋ ସାଙ୍ଗ ଦେଖା ହେଲା, ମତେ କହିଲା ରହ ଖାଇକି ଯିବୁ। ମୁଁ ମନା କରୁଥିଲି, ସେ ବାଧ୍ୟ କଲା। ମୁଁ ହଉ ଖାଇଦେଇକି ପଳେଇମି। ଖାଇସାରିଛି, ଦ୍ୱିପହରେ ବର୍ଷା ଆସିଲା। ମୋ ସାଙ୍ଗ ତାର ଗୋରୁ ଗାଈ ବାନ୍ଧିଲା, ବାସନ କୁସନ ମାଜିଲା। ମୁଁ କହିଲି ମୁଁ ଆଉ ବସିବି ନା, ମୁଁ ତା ଲୁଗା ତୋଳି ଆଣିଲି। ମତେ କହିଲା ପଲଙ୍କ ଉପରେ ପକେଇଦେ। ମୁଁ ଆଉ ପଲଙ୍କ ରଖିବି ନା, ମୁଁ ଚଉଠିକି ତା ଆଲମାରିରେ ରଖିଦେଇ ଗଲା ବେଳକୁ ମୁଁ ସେ ବାପ ଘରୁ ନାଲି ଶାଢୀ ପିନ୍ଧିକି ଆସିଥିଲି, ଜାଣିଛ ନା? ସେଇଟା ଗୋଟେ ଶାଢୀ ତା ଆଲମାରିରେ ରହିଛି। ଆଉ ମୋର ଯୋଉ ଗୋଟେ ବିଛଣାରେ କାନଫୁଲ ହଜିଲା, ସେଇ ପଟେ ପାଇଲି ଆଉ କହିଲେ ରଖିଦେ ବିଛଣାରେ, ସେଇଭଳିଆ କାନଫୁଲ, କିନ୍ତୁ ତା ଝୁମୁକା ଟିକେ ତଳେ ଅଲଗା ଲାଗିଛି। ଆଜ୍ଞା, ଜାଣିଛ ନା, ମୁଁ ଯୋଉ ଗୋପାଳପୁର ମତେ ଜୋତା ଆଣିକି ଦେଇଲନି ନା, ଗୋଟେ ଦିନ ପିନ୍ଧିଛି, କହିଲ ହଜିଗଲା, କହିଲ କୁକୁର ନେଇଯାଇଥିବ, ଆଉ ଗୋଟା କଣ ହବ ଫିଙ୍ଗିଦେ। ସେଇଟା ସେ ତା ଦୁଆର ମୁହଁରେ ରହିଛି, ତାକୁ ପଚାରିବି ନା। ପାଗଳ ନା କଣ? ତ ସେ ତ କହିଲା ନା ଆଲମାର ଲୁଗା ରଖିଦେ। ମତେ କହିଲା ପଲଙ୍କ ରଖିଦେ, ମୁଁ ପଲଙ୍କ ରଖିନି। ଖରା ହେବ ନା କହିବ ଆଲମାରି ଚେକ୍ କଲା। ସେ କେତେ ପାଠ ପଢିଛି? ଖରା ହେବ ନା। ଚତୁର୍ଥ। ତୁ କେତେ ପାଠ ପଢିଛୁ? ପଞ୍ଚମ। କିଏ ଅଧିକା ପାଠ ପଢିଛି? ମୁଁ। ତଥାପି ତୁ ଏଇଟା ପଚାରିନି, ସେ କହିବନି ନା ଏଇଟା ଆଳେଇଟେ ଜାଣିନି କିଛି ବୋଲିକି। ତୁ ଯେତେବେଳେ ଗୋପାଳପୁର ଜୁତା ଆଣିଥିଲୁ, ସେଇ କଲର ଆଗ ବଡ ଛୋଟ ତୁ କଲୁ ନା, ଗୋଟେ ବଡ ସାଇଜ ଦିଅ ସାନ ସାଇଜ ଦିଅ କହିଲା ନା? ହଁ। ତାହେଲେ ପଚାରିବୁନି, ତତେ ଗୋଟେ ଖରାପ ଲାଗିବ। ଏତେ ପାଠ ପଢିଛି, ତା ଆଗରେ ସେ କହିବ ନା କଣ ବୋଲି କଣ, ତୁ ମତେ କିଛି କହିବୁନି ତାକୁ। ତୁ समझा? हाँ, नहीं, तू समझा।